ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ଏକ ରେଜୁମେଣ୍ଟଟି ବାହାରିଛି ଏ ରେଜୁମେଣ୍ଟର ନୋଟିଫିକେସନ୍ ଆସି ସାରିଛି ଏହା ବିଷୟରେ ଆପଣମାନଙ୍କୁ ଏବେ ମୁଁ କହିବି ଏଥିରେ ଟେନ୍ଥ ପାସ୍ ପିଲା ଆପ୍ଲାଏ କରିପାରିବେ କୌଣସି ପ୍ରକାରର ଏକ୍ଜାମ ମଧ୍ୟ ହେବନି ଏବେ ମୁଁ ଏହା ବିଷୟରେ ଆପଣମାନଙ୍କୁ କହୁଛି ଆପଣ ଧ୍ୟାନ ଦେଇ ଦେଖନ୍ତୁ ଦେଖନ୍ତୁ ଏଇ ଯେଉଁ ରେଜୁମେଣ୍ଟଟି ବାହାରିଛି ଏଥିରେ ଏଜ୍ ଲିମିଟ୍ ରହିଛି ଅଠରରୁ ସତେଇଶ ମିନିମମ୍ ଏଜ୍ ଅଠର ଓ ମ୍ୟାକ୍ସିମମ୍ ଏଜ୍ ସତେଇଶ এহা ভিতরে যেমন এখানে আপ্লায়ে করে পারে দেখুন এখানে আপ্লিকেসন ফিজ কে রয়েছে জেলে ও বিসি ফ্রি রয়েছে এস সি এস টি পি এচ অল ক্যাটেগরি ফিমেল ক্যাডিডেট এমানি রয়েছে কোণী প্রকার ফি না দেখতু এই যে ভেকেন্সিটি বাহিরছি নিউ রেজিমেন্টটি এ কেউ কেউ স্টেট রে রয়েছে দেখুন এটি স্টেট স্টেটগুড়ি দিয়েছি ওড়িশা মধ্যে ভিতরে অ ଦେଖନ୍ତୁ ଏଇଠି ଓଡ଼ିଶାଟି ଲେଖାଯାଇଛି ଉପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପର ଦେଖନ୍ତୁ ଏଇ ଯେଉଁ ରେଜୁମେଣ୍ଟ ଏଇ ରେଜୁମେଣ୍ଟରେ କେତେ ଟଙ୍କା ସାଲେରୀ ରହିବ ଦେଖନ୍ତୁ ସାଲେରୀରେ ଲେଖା ହେଇଛି ଆଜ୍ ପର୍ ରୁଲ୍ସ ଉଣେଇଶ ହଜାର ନଅଶହରୁ ତେଷଠି ହଜାର ଦୁଇଶହ ଉଣେଇଶ ହଜାର ନଅଶହରୁ ତେଷଠି ହଜାର ଦୁଇଶହ ଆପଣମାନଙ୍କୁ ମିଳିବ ଏହାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଟେନ୍ଥ ହୋଇଥିବା ଦରକାର ଯଦି ଆପଣ ଟେନ୍ଥ ପାସ୍ କରିଥିବେ ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ এতিয়া অনলাইন আপ্লাইপাই আপোনালোক ফটোগ্ৰাফ আিগ্নেচৰৰ দৰকাৰ পাৰিব এতিয়া দেখন্তু চিলেকশন প্ৰ কিপৰি চিলেকচন কৰা যাব দেখোন প্ৰথমে আপোনালোকৰ গোটেই গ্ৰেড টেষ্ট লেখা হৈছিল কিন্তু সেইটাই হ'বনি নো এগাম গ্ৰেড টেষ্ট এগজাম গোটেই হুই সেইটা হ'ব নে লেখা হেৰি নো একজাম এয়া ডকুমেণ্ট ভেৰিফিকেচন হ'ব তাৰপৰা মেডিকা এক্সামিনেচন হ'ব তাৰপৰা যাই চিলেকচন কৰা ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ଏହି ରେଜୁମେଣ୍ଟରେ ଆପ୍ଲାଏ କରିପାରିବେ ଏହି ରେଜୁମେଣ୍ଟ ବିଷୟରେ ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତେବେ ଆପଣ କମେଣ୍ଟ କରନ୍ତୁ ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ କହିବି